ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ କି ନ କରନ୍ତୁ, ଭଲ ଲାଗୁ କି ନ ଭଲ ଲାଗୁ, କିନ୍ତୁ ସେୟାର ନିଶ୍ଚିତ କରିବେ, ଯେମିତିକି ଏ ଭିଡ଼ିଓଟା ଯେତେ ସେୟାର ହେଇପାରିବ ଆଉ ଟିକେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଅଛନ୍ତି ତାଙ୍କ ପାଖରେ ଖବରଟା ଯେମିତି ପହଞ୍ଚି ପାରିବ। ପ୍ରକୃତରେ ଆପଣ କ'ଣ ଚାହାନ୍ତି? ଜେନେରାଲ ମାନେ ଜେନେରାଲ ପିଲାମାନେ ମରିଯାଆନ୍ତୁ ନା ତାଙ୍କ ଅଧିକାର ପାଇଁ ଆଉ କିଛି ବର୍ଷ ପରେ ସେ ବିଧାନସଭା, ରାଜ୍ୟସଭା, କେଉଁ ଥାନା ଆଗରେ କି କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ ଆଗରେ ଯାଇକି ପେଟ୍ରୋଲ ଢାଳି ହେଇକି ଧମକ ଦିଅନ୍ତୁ, ଆମେ ମରିଯିବୁ? ଓହୋ, ଜନସଂଖ୍ୟା କମାଇବା ପାଇଁ ଏଇଟା ଆପଣ ଗୋଟେ ପ୍ଲାନ୍ କରିଛନ୍ତି କି? ନା ଯେଉଁ ଜେନେରାଲ ମାନଙ୍କର ବାପା ବଡ଼ ଲୋକ, ତାଙ୍କ ଘରେ କୋଟି କୋଟି ଟଙ୍କା ପଇସା ଧନ ସମ୍ପତ୍ତି, ସେଇମାନଙ୍କ ଛୁଆ କେବଳ ଚାକିରି କରିପାରିବେ ପଇସା ଦେଇକି? ହଁ, ଆପଣ ବି କହିବେ କେଉଁଠି ପଇସା ଦେଇକି ହେଉଛି? ଭିତିରିଆ କଥା କ'ଣ କିଏ କେବେ ଦେଖୁଛି ନା କେବେ ଦେଖିଲାଣି ଆଜିକାଲି ସରକାର ଭିତିରିଆ କଥାକୁ? ଆପଣ ତ ମୁହଁରେ କେବଳ ଭାଷଣ ଦେବା ଜାଣିଛନ୍ତି। ଆମେ ଆଉ କେଉଁଠି ପଇସା ଦେଇକି ରହୁନାହାନ୍ତି। କେତେ ଜଣ କେଉଁଠି ପଇସା ନ ଦେଇକି ରହିଛନ୍ତି ମୋତେ କହିଲେ? ତମେ ତ ଏମିତି କିଛି କାମ କରୁଛ ଯେମିତି ପଇସା ଦେବାକୁ ହିଁ ପଡ଼ିବନି, ଲୋକ ଆପେ ଆପେ ହିଁ ଜେନେରାଲ ପିଲା ଗୁଡ଼ା ସାଇଡ଼୍ ହେଇଯିବେ। S C, S T, S C B C ତାଙ୍କର ସବୁ କୋଟା ରହିଲା, ମାର୍କ ବି ଏତିକି ରଖିଲେ ସେ ପାଇଯିବେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଥିରେ ହେବ ସେ ପାଇଯିବେ, ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁଥିରେ ହେବ ସିଏ ପାଇଯିବେ। ହଁ, ଏବେ ଗୋଟେ କ'ଣ ବାହାରିଛି, ଜେନେରାଲ କୋଟାରେ କେହି ଆଡ଼ମିସନ୍ କରିପାରିବେନି। କେତେ ଜଣ ନ କରିଛନ୍ତି ଏଥରିକ ଆଡ଼ମିସନ୍, କ'ଣ ହେବ? ଆପଣ ତ ଯେମିତି ମାର୍କ ହେଉଛି, ହଁ ଆମେ ପାଠ ପଢ଼ା ଦରକାର, ଆମେ କ'ଣ ଏକା ପାଠ ପଢ଼ିବୁ? ଆଉ S C, S T, O B C ସେସବୁ କ'ଣ ପାଠ ନ ପଢ଼ିଲେ ବି ଚାକିରି ପାଇଯିବେ? ଆପଣ ଏମିତି କରୁନାହାନ୍ତି, ଜେନେରାଲ ଗୋଟେ ନାଁଟା ହିଁ ଉଠେଇ ଦେଉନାହାନ୍ତି, ଆପଣଙ୍କୁ କେବଳ ସେଇମାନେ ହିଁ ଭୋଟ୍ ଦେଇ ଜିତେଇବେ। ତ ଆମ ଭଳିଆ କେତେଟା ଯେଉଁ ଜେନେରାଲ ଅଛନ୍ତି କାହିଁ ରହୁଛନ୍ତି? ଭାରତ ଛାଡ଼ି ପାକିସ୍ତାନକୁ ଚାଲନ୍ତୁ। ଭାରତରେ ରହି ଲାଭ କ'ଣ ଅଛି? ଚାକିରି ତ ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରି ତ S C, S T, O B C, S C B C ବା ଏଇ ଯେଉଁମାନେ ରହିଲେ ସେମାନେ ତ ପାଇଯିବେ। ଆଉ ଯେତେଟା ଯାହା ବଳିଲା, ଯିଏ ନେତା ମନ୍ତ୍ରୀଙ୍କର ଚିହ୍ନା ଜଣା ହେଇଥିବେ, ପଇସା ପତ୍ର ଦେଇକି ରହିଯିବେ। ଆମେ ରହିକି ଲାଭ କ'ଣ ଅଛି? ଆମେ ଭୋଟ୍ ଦେଉନେ, ପ୍ରକୃତରେ ସେଇମାନେ ହିଁ ଭୋଟ୍ ଦେଉଛନ୍ତି। ଆମେ ଭୋଟ୍ ଦେଇଥିଲେ କି ଏମିତି ହେଇଥାନ୍ତା? କାହିଁ ଆମେ ସେ ଗୋଟେ ଗୋଟେ ଭୋଟ୍ ଦେବା ମାତ୍ର କ'ଣ ମିଳୁଛି ସେ ଭୋଟ୍ ଦେଇକି ଆମକୁ? ତ ଜେନେରାଲ ଯେତିକି ବି ଅଛନ୍ତି, ଯେଉଁ 2 4ଟା ଜେନେରାଲ, ସେମାନେ ଭୋଟ୍ ଦେବା ଆମେ ସବୁ ବନ୍ଦ କରିଦେଲେ ଭଲ ହୁଅନ୍ତା। ସେମାନେ ତ ଜିତେଇ ଦେବେ। ଯେମିତି ଗୋଟେ ନାହିଁ ନା, ଆମେ ପାକିସ୍ତାନ ସହିତ ଆମ ଭାରତ କହିଛି ତୋ ତୋ ସହିତ ଆମେ ସମ୍ପର୍କ ନ ରଖିଲେ କି ତୋ ସହିତ ଆମର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ନ ହେଲେ ଆମର ଆମ ଭାରତର କିଛି ବିଗିଡ଼ିବନି। ବାକି ଗଭର୍ଣ୍ଣମେଣ୍ଟ ଆମ ସହିତ ପାର୍ସିଆଲିଟି ଜେନେରାଲ ପିଲାମାନଙ୍କ ସହିତ ଏହା କରିଛି, ତମେମାନେ ଚାକିରି ନ କଲେ ଆମର କିଛି ଭାସିଯିବନି, ଆମେ ଚାକିରି ତମକୁ ଦେବୁ ହିଁ ନାହିଁ। ଏମିତି ମାର୍କ କରିବୁ 98%, 65%, ଯେଉଁଠିକି ସେମାନେ 35, 25। ସମସ୍ତଙ୍କ ପାଇଁ ପାଠଟା ସେମିତି ରଖୁନାହାନ୍ତି। ସ୍କୁଲରେ ଯେଉଁ ପାଠଟା ପଢ଼ାଉଛନ୍ତି ସମସ୍ତଙ୍କୁ ସମାନ ଭାବେ ପଢ଼ାଉଛନ୍ତି, ତାଙ୍କ ପାଇଁ ଗୋଟେ ଅଲଗା ବାଟ ବାହାର କରୁନାହାନ୍ତି। ନାଇଁ, ଆପଣ ଏଇଟା କହୁଛନ୍ତି କି ଆମେ ଯିବୁ ଆଉ କିଛି ବର୍ଷ ପରେ ଯାହା ବି ଆମକୁ ଚଳିବାର ଅଛି, ଯଦି ତ ଜନ୍ମ ମଣିଷ ଦେଉଛନ୍ତି ଭଗବାନ ଜେନେରାଲ ଘରେ, ତା ଯିବୁ କାହାର ବିଲ ବାଡ଼ିରେ ଧାନ ରୋଇବା ପାଇଁ, ଏଗୁଡ଼ା ଶିଖିବାକୁ ପଡ଼ିବ। କାହା ଛୁଆ ପିଲା ଜନ୍ମ ହେଲେ ତାଙ୍କ ଘରେ ବାସନ ମାଜିବାକୁ ଯିବୁ, ତା ଛୁଆଙ୍କର କପଡ଼ା ଫପଡ଼ା ଧୋଇବାକୁ ଯିବୁ, ଏଇଟା ହିଁ ଆପଣ ଶିକ୍ଷା ହିଁ ଦେଉଛନ୍ତି। କାହିଁ ମାନେ ମୁଁ ବୁଝିପାରିଲିନି ଗୋଟେ ଜେନେରାଲ ପିଲା କ'ଣ ପାଇଁ ମାନେ ଆଚ୍ଛା, ଆପଣ କେତେ ଜଣ ଜେନେରାଲଙ୍କୁ ଜାଣିଛନ୍ତି ତାଙ୍କ ବାପା ମା' କୋଟିପତି? ଫର୍ମ ପକାଇଲା ବେଳେ ନା ତା ବାପା ମା'ଙ୍କ ଇନକମ୍ ପକାଇବେ, ଆଉ ପର୍ଟିକୁଲାର ଇନକ୍ୱାରି କରିବାକୁ ଆସନ୍ତୁ, ଯେମିତି ଘର ଦେଲା ବେଳେ କରିବାକୁ ଆସୁଛନ୍ତି। କେତେ ଜଣ ଜେନେରାଲଙ୍କ ବାପା ମା' କୋଟିପତି? ମୋତେ ଖାଲି ଗୋଟେ କଥା କହିବେ। ଏମିତି କିଛି ଜେନେରାଲ ଅଛନ୍ତି ଯେଉଁମାନେ କି ଘରେ ପାଲ ପକେଇକି ରହୁଛନ୍ତି, ଗୋଟେ ଖାଇବା ପାଇଁ ବି ନାହିଁ, ଆପଣ ଦେଖିବାକୁ ଆସୁଛନ୍ତି। ତ ଜେନେରାଲ ପିଲାଙ୍କ ପାଇଁ ଏତେ ଏତେ ଜେନେରାଲ ପିଲାମାନଙ୍କ ପାଇଁ ଏତେ ଫ୍ୟାସିଲିଟି କ'ଣ ପାଇଁ? ଜେନେରାଲ ମାନେ କ'ଣ ଆପଣଙ୍କୁ ଭୋଟ୍ ଦେଇନାହାନ୍ତି? ସେଇମାନେ କେବଳ ଭୋଟ୍ ଦେଇଛନ୍ତି, ସେଇମାନେ ଏକା ଗରିବ, ସେଇମାନେ ଏକା ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଜେନେରାଲ ପିଲାମାନେ ଯାଇପାରୁନାହାନ୍ତି। ଜେନେରାଲ ପିଲା ହିଁ ବଡ଼ ଲୋକ ମୂଳରୁ ତାଙ୍କର। ଲାଷ୍ଟକୁ ଆପଣ କରିଦେଉନାହାନ୍ତି ଗୋଟେ, କେବଳ ହିଁ ଏଠି ରହିବେ ଏସ୍ ସି, ଏସ୍ ଟି, ଯେତେ ଯାହା କୋଟାଘରେ ରହିଲେ, କୋଟାରେ ଯେଉଁମାନେ ସେଇମାନେ ରହିବେ, ଆମେ ପାକିସ୍ତାନକୁ ପଳାଉଛୁ। ଆପଣ ତ ସେଇଭଳିଆ କଲେଣି ନା, ଆଉ କିଛି ବର୍ଷ ପରେ ମୋତେ ଲାଗୁଛି ସେଇଆ ହିଁ ହେବ। ଗୋଟେ ପଟେ ଯେମିତି ଭାରତ ପାକିସ୍ତାନ ଅଲଗା ଅଲଗା ରହୁଛନ୍ତି, ଗୋଟେ ପଟେ ଜେନେରାଲ ରହିବେ ଆଉ ଗୋଟେ ପଟେ ଆପଣମାନେ ଆପଣ ସଂସାରକୁ ନେଇ ରଖିବେ। ଏ ଆମ ବାପା ମା' ଆମକୁ ପଇସା ଦେଇକି ପାଠ ପଢ଼ଉନାହାନ୍ତି, ସୁନା ରୂପା ଦେଇ ପାଠ ପଢ଼ଉଛନ୍ତି, ତ ତାର କିଛି ମୂଲ୍ୟ ନାହିଁ। ସେମାନଙ୍କେ ଭାଇ କଷ୍ଟ କରି ପଢ଼ୁଛନ୍ତି, ଆମେ ପୁରା ଅଏସ ଆରାମରେ ପଢ଼ୁଛୁ। କାଇଁ ମୋତେ ଲାଗୁଛି ଆଉ କିଛି ବର୍ଷ ପରେ ଜେନେରାଲ୍ ପିଲା ପାଠ ହିଁ ପଢ଼ିବେନି ଡରିକି। ଏ ଧାନ ରୁଆ ରୁଇ, ଘର ମଜାମଜି, ବାସନ ଫାସନ, କୁସନ କାସନ ଏଇଗୁଡ଼ା ସବୁ ଶିଖିଯିବା ଦରକାର। କ'ଣ କରିବୁ ଆଉ? ଯାହା ବାପା ପାଖରେ, ଯାହା ବାପା ମାଆଙ୍କ ପାଖରେ ଜେନେରାଲ୍ ପଇସା ନାହିଁ, ସେ ଆଉ ଛୁଆ ଗୁଡ଼ା କ'ଣ କରିବେ? କେତେ ଜଣଙ୍କୁ ଆପଣ ଦେଖିଛନ୍ତି, କେତେ ଜଣ ଜେନେରାଲ୍କୁ ଦେଖିଛନ୍ତି ସର୍ଭ କରିକି ତାଙ୍କ ଛୁଆ ପଢ଼ିକି ବି ଚାକିରି ପାଉନାହାନ୍ତି? ଆଉ ସେମାନେ ପାଠ ପଢ଼ୁନାହାନ୍ତି? ନାଇଁ, ଆମେ କ'ଣ ଜେନେରାଲ୍ ମାନେ କ'ଣ ପାଠ ପଢ଼ୁଛନ୍ତି? ସେଇମାନେ ଏକା ପାଠ ପଢ଼ୁଛନ୍ତି। ଆମେ ଭୋଟ୍ କାହିଁକି ଦେବୁ? ତ ସେ ସରକାର କିଛି ଭୁଲ ନାହିଁ। ଯେତେ ଜଣ ଯେଉଁ ଜେନେରାଲ୍ ମାନେ ଖାଲି ଚାକିରି ସମୟରେ ଏମିତି ବଡ଼ ବଡ଼ ହେଇଯାନ୍ତି, ପ୍ରକୃତରେ ଭୋଟ୍ ଦେବାଟା ବନ୍ଦ କରିଦେଉନାହାନ୍ତି। ମୁଁ ତ ଫାଇନାଲ୍ କରୁଛି, କାହିଁ ଭୋଟ୍ କ'ଣ ହେବ ମୁଁ ଦେଲେ? ମୋର ଦେବାର ପ୍ରଶ୍ନ ଉଠୁନି। ଯାହା ଗୋଟେ ଥର ଦେଇଥିଲି ଦେଇଥିଲି, କିଛି ଲାଭ ନାହିଁ। ମୁଁ ଦେବିନି କି ମୋ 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 ଚିହ୍ନା ଜଣା ଯେତିକି ଦେବେନି। ଆମେ ପାଠ ପଢ଼ିବୁ ଧର ଯେଉଁ, ଆଉ ତା ମାନେ କ'ଣ ଆମେ ଗୋଟେ ଭଲ ବଡ଼ଲୋକ ବାଲା, କୋଟିପତି ବାଲା ବୟଫ୍ରେଣ୍ଡଟେ କରିଦେବୁ, ସେ ଆମକୁ ପଢ଼େଇ କୋଟିପତି ନେଇ ପହଞ୍ଚେଇ ଦେବ? ନା ବଡ଼ଲୋକ ବୁଢ଼ାକୁ ଦେଖି ବାହା ହେଇଯିବୁ? ଲାଷ୍ଟକୁ ସେଇଆ କରିବୁ? ନାଇଁ, ଆଉ ଆପଣମାନେ କ'ଣ କହିଲେ, ଜେନେରାଲ୍ମାନଙ୍କୁ ରଖିଛନ୍ତି, ଆଉ କିଛି ନାହିଁ। ଆମେ ଯାଉଛୁ ପାକିସ୍ତାନ, ନହେଲେ ଯାଉଛୁ। ଆପଣ ତ ଏମିତି ଜେନେରାଲ୍ମାନଙ୍କୁ କଲେଣି ଯେମିତି ଜେନେରାଲ୍ କୋଟିପତି। ଜେନେରାଲ୍ ବହୁତ କୋଟିପତି। ଆସିକି ଥରେ ଦେଖନ୍ତୁ କେତେ ଜେନେରାଲ୍ ଅଛନ୍ତି ଖାଇବାକୁ ପାଉନଥିବେ ଦୁଇ ମୁଠା। ଏସବୁ ଭଲ କଥା ନୁହେଁ। କଥାରେ କୁହନ୍ତିନି ନା, ଯେତେବେଳେ ନିଜ ଘରେ ହିଁ ବିଭୀଷଣ ଥିବ। ଆପଣମାନେ ଯେଉଁ ଭଳିଆ ସବୁ ଏବେ ତ କ'ଣ ଏତେ ଏତେ, ମାନେ ଆଗରୁ ଯେଉଁ କେତେ କ'ଣ ଥିଲା, ଏବେ କ'ଣ ପୁରା 15%, 30% ଏଗୁଡ଼ା ସବୁ ବଢ଼ିଗଲାଣି। ହଁ, ଆଉ ଗୋଟେ କଥା, ଏଜ୍ ରିଲାକ୍ସେସନ୍। ଆମେ କ'ଣ ପାପ କରିଛୁ କି ଆଉ ଚାକିରି ପାଇପାରିବୁନି? ସେମାନେ 54, 55, 60 ବର୍ଷ ପର୍ଯ୍ୟନ୍ତ ଚାକିରି ପାଇପାରିବେ, ଦେଇପାରିବେ ପୁରା, ସେମାନେ ସବୁ କରିପାରିବେ। ଆମେ ଚାକିରି କରୁଛୁ ସେଇ 33, 36ରେ ରହିଯିବୁ, ମରିଯିବୁ କହୁନାହାନ୍ତି ବିଷ ଖାଇକି, ସେତିକିରେ ରହିଯିବୁ। ମାନେ ମୋତେ ଏମିତି ରାଗ ହେଉଛି। ମୋତେ ଗୋଟେ ପ୍ରଶ୍ନ ପଚାରନ୍ତି, ଜେନେରାଲ୍ମାନଙ୍କୁ ଆପଣ ରଖିଛନ୍ତି କାହିଁକି? ବାହାର କରିଦେଉନାହାନ୍ତି? ଆପଣ ତ ଯେଉଁ ଭଳିଆ ନୀତି କଲେଣି, ଯେମିତି ଭାରତ ପାକିସ୍ତାନ ଯେମିତି ସେମିତି ଜେନେରାଲ୍ ଆଉ କୋଟା, ଆଉ ମାର୍କ ପାଇବେ ସେମାନେ, ସବୁ ପ୍ରକାର ଫ୍ୟାସିଲିଟି ପାଇବେ ସେମାନେ, ଚାକିରି କରିବେ ସେମାନେ, ଆମେ ତାଙ୍କ ବାସନ ମାଜିବାକୁ ଯିବୁ, ବୁଝିଲେ? ତଳି ଫଳି ରୁଉଛୁ, ତାଙ୍କ ବିଲ ରୁଇବାକୁ ଯିବୁ। ମେଡ଼ିକାଲ କଲେଜ ନୂଆ ତିଆରି କରିଦେବେ, ସେଠି ପୋଷ୍ଟିଂ କରିଦେବେ। ନା, ସେମାନେ ବହୁତ ଗରିବ। ହଁ, ଆମେ ମାନୁଛୁ, ଆମେ କହୁନୁ, ଆମେ କେବଳ ଜାତିରେ ବଡ଼ ବା ବଡ଼। ରିଆଲିଟିରେ ଆପଣ କେତେ ଜଣଙ୍କୁ ଜାଣିନାହାନ୍ତି। ଥରେ ଆସି ଦେଖନ୍ତୁ। ପ୍ରକୃତରେ ଏଗୁଡ଼ା ସବୁ ବନ୍ଦ କରନ୍ତୁ, ନହେଲେ ମୁଁ ତ ଏବେ କହୁଛି, ବାକି ଆଉ କିଛି ବର୍ଷ ପରେ କି କ'ଣ ସେଗୁଡ଼ା ସବୁ ରିଆଲିଟିରେ ହେବ। ବହୁତ କଷ୍ଟ ହୁଏ ଯେତେବେଳେ, ମାନେ ବହୁ କଷ୍ଟ କରି ପଢ଼ିଥିବ ମଣିଷ, ରାତି ଅନିଦ୍ରା ହେଇକି, ଯେତେବେଳେ କିଛି ଲାଭ ମିଳେନି, ବହୁ କଷ୍ଟ ହୁଏ। ଆଉ ଆପଣ ଯେଉଁ ବାହାର କଲେ କି ଜେନେରାଲ୍ ପିଲାଙ୍କ ଚାକିରି କେହି ନେଇପାରିବେନି, ଦେଖିବା କେହି ନେଇପାରିବନି କେମିତି? 5, 10 ଗୁଞ୍ଜି ଦେଲେ ପରା ସରିଲା କାମ। ଆପଣ କ'ଣ ଦେଖିବାକୁ ଆସିଛନ୍ତି? ନା ଦେଖିଲେ ବି କ'ଣ କରିବେ ଆପଣ? କେବଳ ଇଲେକ୍ସନ୍ ଟାଇମ୍ରେ ପୁରା ଭାଷଣ ମାରିଦେବେ। ଆଜି ଯଦି କିଛି କରିବାର ଅଛି, ଜେନେରାଲ୍ ମାନଙ୍କ ପାଇଁ କିଛି କରନ୍ତୁ। ମାନେ ସ୍କୁଲ କଲେଜରେ ଜେନେରାଲ୍ ଛୁଆ ପଢ଼ିବା କଥା ନୁହେଁ, ପାପ। କାହିଁ ଜେନେରାଲ୍ ପିଲାମାନଙ୍କ ସହିତ ଏତେ ଫ୍ୟାସିଲିଟି, ମାନେ ଏତେ ଫ୍ୟାସିଲିଟି ଆପଣ ଦେଉଛନ୍ତି, ପାର୍ସାଲିଟି ଏତେ ଜେନେରାଲ୍ ପିଲାମାନଙ୍କ ପାଇଁ, ମୁଁ କିଛି ବୁଝିପାରେନି। ଆମେ କ'ଣ ମାନେ 33 34 ହେଇଗଲା ଘରେ ବସି ପଡ଼ିବୁ, ବାହା ହେଇକି ଘର ସଂସାର କରିବୁ? ସେମାନେ ଚାକିରି କରିବେ, ସେ ପର୍ଯ୍ୟନ୍ତ କରି ଚାଲିବେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆମେ ମରିଯାଉଛୁ ଏବେ ଏବେ। ଜେନେରାଲ୍ ପିଲା କ'ଣ ପାପ କରିଥିଲେ କି ଜନ୍ମ ହେଇକି? ଆଉ ସେ ସବୁ ସବୁଠୁ ପାପ କରୁଛନ୍ତି ମୋତେ ଲାଗୁଛି ବୋଧେ, ଯେଉଁ ଏଇଠି ଯେଉଁ ଅଛି କୋଟା ବ୍ୟବସ୍ଥା, ସେଇଠି ଜନ୍ମ ନେଇକି। ହେଲେ ପାକିସ୍ତାନରେ ଜନ୍ମ ହେଇଥିଲା, ତାଠୁ ତ 100 ଗୁଣରେ ଭଲ ଅନ୍ୟ ଦେଶମାନେ ଅଛନ୍ତି। କାରଣ ତାଙ୍କର ସେଠି ସମସ୍ତେ, ମାନେ ସମସ୍ତଙ୍କୁ ଭଲ, ମାନେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳେ। ଏମିତି କୋଟା ନାହିଁ ସେଠି, ତାଙ୍କ ପାଇଁ ସମସ୍ତେ ସମାନ। ସେମିତି କରିଦେଉନାହାନ୍ତି ସମାଜ ସମାନ। ଆଉ ଆପଣ କରିଛନ୍ତି ଏଇଟା ବୋଧେ ବ୍ୟବସ୍ଥା କି ଜେନେରାଲ୍ ମାନେ ଯେତେ ରହିଲେ ସବୁ ପାଦ ବସିକି ଜୋତା ସଫା କରିବେ, ଘାସ ସମସ୍ତଙ୍କ ବାରିରେ ବାଛିବାକୁ ଯିବେ, ମୂଲିଆ ଭଳିଆ ଖଟିବେ, ଏଇଟା ବୋଧେ କରିଦେଇଛନ୍ତି ଆପଣ ତ? ଯେମିତି କଲେଣି ସେୟା ହେବ ଲାଷ୍ଟକୁ କିଛି ଦିନ ପରେ। ଜେନେରାଲ୍ ମାନେ କ'ଣ ପାପ କରିଛନ୍ତି? ଆପଣ ସବୁ ଫ୍ୟାସିଲିଟି ତାଙ୍କୁ ଦେଇ ଦେଉଛନ୍ତି କ'ଣ ପାଇଁ? ସେମାନେ କ'ଣ ପଇସା ଦେଇକି କିଣୁଛନ୍ତି? ଆମେ କ'ଣ ଚୋରି କରିକି ଆଣୁଛୁ? ଥରେ ଥରେ ଖାଲି ଜେନେରାଲମାନଙ୍କୁ ମାନେ ଦେଖନ୍ତୁ କେତେଟା ଜେନେରାଲମାନଙ୍କୁ ଜାଣିଛନ୍ତି, ଆସିକି ଥରେ ଦେଖନ୍ତୁ ସେମାନଙ୍କୁ ଛୁଆ ସେ କେମିତି ପଢ଼ଉଛନ୍ତି, କେମିତି ଘରେ ରହୁଛନ୍ତି। କହିଲେ ବି କିଛି ଲାଭ ନାହିଁ, ଆପଣ ଚେତିବେନି। ଆପଣ ବା ପାଇବେ ଭୋଟ, ସେଇମାନେ ଭୋଟ ଦେଉଛନ୍ତି। ତ ସେଇ ଆମର ଭୁଲ ପ୍ରକୃତରେ କ'ଣ ଜାଣିଛନ୍ତି? ଯେତେ ଜଣ ଜେନେରାଲ ଭାଇ ଭଉଣୀମାନେ ଦେଖିବେ ବି ମୋ ଭିଡ଼ିଓକୁ ଟିକେ ସେୟାର କରିଦେବେ। ଭୋଟ ଦେବାନି ଆମେ, ହେଲା ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନି, ଭୋଟ ଦେଇକି ଲାଭ କ'ଣ ଅଛି? ଆ ଯେଉଁ ଚାଉଳ ଗଣ୍ଡେ ବି ମିଳୁଛି ସେ ବି କେଉଁଦିନ କଟିଯିବ ଜେନେରାଲ ବୋଲି ଆପଣ ବଡ଼ଲୋକ। ତ ଯେ ଦୟାକରି ମୁଁ ସେ ଜେନେରାଲ ଭାଇ ଭଉଣୀମାନଙ୍କୁ କହୁଛି, ଭୋଟ ମାନେ ଯେତିକି ଦେଖୁଛନ୍ତି ମାନେ ମୋ ଭିଡ଼ିଓକୁ ଟିକେ ଚିହ୍ନା ଜଣା ଥିବେ ସେୟାର କରିଦେବେ। ଭୋଟ ଦେବାନି ଆମେ, ଦେଇ କିଛି ଲାଭ ନାହିଁ। ସେମାନେ ଦିଅନ୍ତୁ, ସେମାନେ ପାଆନ୍ତୁ। କ'ଣ ଅଛି ସରକାର କହି କହିକି ଆମର? ଦୟାକରି ଟିକେ ସେୟାର କରିଦେବେ। ଭୋଟ ଦେବା କିଛି ବନ୍ଦ କରିଦିଅନ୍ତୁ ଯେତେ ଜଣ ବି ଅଛନ୍ତି, ଜଣା ପଡ଼ିଯିବ ନା ଆମେ କେତେ ଜଣ ଜେନେରାଲ ଅଛନ୍ତି। ନହେଲେ ଆଉ ଗୋଟେ କାମ କରିବା, ଆଉ କିଛି ଦିନ ପରେ ନହେଲେ ସେ ଆମକୁ କୋଡ଼ି ଫୋପାଡ଼ି ଦେଇଥିବେ କେଉଁ କଣରେ ଗୋଟେ ଥିବା, ମାନେ ଗୋଟେ ଯେମିତି ଏଇଠି ଛୋଟ ରାଜ୍ୟଟେ ହେଇକି କି ଜିଲ୍ଲାଟେ କି ପଡ଼ୋଶୀ କି ଗାଁ କି ଗହଳିଟେ ହେଇକି ଥିବା କେଉଁ ଜେନେରାଲ ବସ୍ତି ଲେଖିଦେବେ, ଲାଷ୍ଟକୁ ସବୁ ଲୋକ ଯିବା ପାଇଁ ବାସନ୍ଦ। ଯେତେ ଜଣ ବି ଜେନେରାଲ ଅଛନ୍ତି, ଦୟାକରିକି ମୋ କଥାକୁ ଯଦି ସପୋର୍ଟ କରୁଛନ୍ତି ସେୟାର ନିଶ୍ଚିତ କରିଦିଅନ୍ତୁ। ଆଗକୁ ଆପଣଙ୍କ ଟୋଟାଲି ଅସ୍ତିତ୍ୱ ହିଁ ରହିବନି, ଜେନେରାଲ କିଏ ଚିହ୍ନି ବି ପାରିବେନି। ଯାଇକି କାହା ବାରିରେ କି କାହା ଘରେ ବାସନ ମାଜୁଥିବେ, ସବୁ ଶାଢ଼ୀ ଧୋଉଥିବେ କି ତଳି ରୁଉଥିବେ। ଏ ଗଭର୍ଣ୍ଣମେଣ୍ଟ କେବେ ଚେଞ୍ଜ ହେବନି। ତାଠୁ ଭଲ ମୁଁ ସପୋର୍ଟ କରେ ଅନ୍ୟ ରାଜ୍ୟ ଶାସନ, ତାଙ୍କର ଗୋଟେ ଶାସନ ଠିକ୍ ଶାସନ ହିଁ କରନ୍ତି। ଆମର 100 ଜଣ କଥାରେ ନାହିଁ, 100 ଜଣଙ୍କ ମଝିରେ ବା କ'ଣ ସାପ ମରେନି କି ବାଡ଼ି କ'ଣ ସାପ କ'ଣ କ'ଣ କୁହନ୍ତି, ବାଡ଼ି ଭାଙ୍ଗିଯିବ ହେଲେ ସାପ ମରିବନି, ସେଇ କଥା ନାହିଁ। ଯେତେ ଜଣ ଜେନେରାଲ ଭାଇ ଭଉଣୀ ଅଛନ୍ତି, ମୁଁ ଦୟାକରି କହୁଛି, ଯଦି ବି 2 ଜଣ ଦେଖୁଥିବେ ଅନ୍ୟମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଠିକ୍ ନା ଭୁଲ? ତ ଭୋଟ ଦେବା ବନ୍ଦ କରିଦିଅନ୍ତୁ। କ'ଣ ମିଳୁଛି ଆପଣଙ୍କୁ? ଆପଣଙ୍କ ପାଖରେ ଯଦି ପଇସା ଅଛି, ଛୁଆ ମାନେ ପିଲାମାନେ ଆପଣଙ୍କ ଚାକିରି କରିପାରିବେ। ପଇସା ନାହିଁ ଯଦି ବାପା କିଛି ନାହିଁ, ତୁ ପାଠ ପଢ଼ା, ଗଭର୍ଣ୍ଣମେଣ୍ଟ ପାଠ ପଢ଼େଇଦେବୁ, ତାପରେ ଘରେ ବସି ଗଲା ବାହା କରିଦେବ, ତାପରେ ମରିଯିବା, କ'ଣ ସରିଲା ଆଉ। ନହେଲେ ଯଦି ଛୁଆ ପିଲାମାନେ ତାଙ୍କର ସବୁ ବାସନ ବାସନ ତଳି ଫଳି ରୁଆ ରୁଇ କରିବାକୁ ଯିବା, ଆଉ କ'ଣ ଭାଗ୍ୟ ଆମର ଏଇଆ। କ'ଣ କହୁଛନ୍ତି ଜେନେରାଲ ପିଲା? ଆଉ କିଛି ବର୍ଷ ପରେ ଗୋଟେ ଏଡ଼ିକି ଟିକେ ବସ୍ତି ହେଇଯାଇଥିବ, ସବୁ ଜେନେରାଲ ମାନେ ସେଇଠି ରହିବେ। ତ ଯେତିକି ବି ଜେନେରାଲ ଅଛନ୍ତି, ଆମର କିଛି ମୂଲ୍ୟ ନାହିଁ। ଆମେ ଟୋଟାଲ ଭାରତ ବିଷୟରେ ଯେତିକି ବି ଜେନେରାଲ ସବୁ ଅଛନ୍ତି, ଆମର କିଛି ଭ୍ୟାଲୁ ନାହିଁ। ତ କାହିଁକି ଭୋଟ ଦେବା? ଭୋଟ ଦେବାଟା ହିଁ ବନ୍ଦ କରିଦିଅନ୍ତୁ। ଇଲେକ୍ସନ୍ ଆସିଲାଣି, ବହୁତ ବହୁତ ମାନେ ସେମାନେ ଭୋଟ ଦେଇକି ପାଇଯାଆନ୍ତୁ। ଆ ଗଭର୍ଣ୍ଣମେଣ୍ଟକୁ ଲାଗୁଛି କି ଆମର କିଛି ମାନେ ଆମ ଭୋଟର କିଛି ଭ୍ୟାଲୁ ନାହିଁ, ଆମର କିଛି ମୂଲ୍ୟ ହିଁ ନାହିଁ, ଆମେ କେଉଁଠୁ ହାତ ଗଣିତରେ ଅଛେ। ତ ଭୋଟ ବନ୍ଦ କରିଦିଅନ୍ତୁ ନା, ସେମାନେ ଜିତେଇ ଦିଅନ୍ତୁ। କ'ଣ ଅଛି ଆମର ଏଥିରେ ଫରକ? ଆମେ ନ ଖଟିଲେ ତ ଖାଇପାରିବାନି। ଆଉ ଯାହାର ପଇସା ପତ୍ର ଅଛି ଲକ୍ଷାଧିକ ଟଙ୍କା, ସେ ଦେଇଦେବ 25 କୋଟି, 30 କୋଟି, 5 ଲକ୍ଷ, 6 ଲକ୍ଷ, ସେ ପାଇଯିବେ ଆରାମସେ। ଆମେ ଏ ଦୁଆର ମୁହଁ ସେ ଦୁଆର ମୁହଁ ଦୌଡ଼ି ଦୌଡ଼ିକି କିଛି ଲାଭ ହେବନି। ଲାଷ୍ଟକୁ ଦାଦନ ଖଟିବାକୁ ଯାଅ, ଝିଅ ପିଲାମାନଙ୍କୁ ବାହା କରିଦିଅ, କେଉଁଠି ସେ ରହିଲେ, ତାପରେ ଛୁଆ ପିଲା ଜନ୍ମ କରିକି ମରିଗଲେ କାମ ସରିଲା। କିନ୍ତୁ ସେମାନେ ବଡ଼ ଲୋକ। କୋଟା ଆପରେ ଅଛି, ଆପରେ ଆହୁରି ବଢ଼ିବ, କିଛି ବି ଫ୍ୟାସିଲିଟି ଚେଞ୍ଜ ହେବନି। ଜେନେରାଲ ମାନେ ମରିଛନ୍ତି, ମରିବେ, ସେମାନେ ଏମିତି କହିବେ କିନ୍ତୁ କିଛି କରିପାରିବେନି ଯେଉଁ ପର୍ଯ୍ୟନ୍ତ କି ନିଜେ ଜେନେରାଲ ମାନେ ସଚେତନ ନ ହେଇଛନ୍ତି। ଭୋଟ ଦେବା ନ ବନ୍ଦ କରିଦିଅନ୍ତୁ। ଭୋଟ ଦେବା କ'ଣ ଦରକାର? ଆମେ ତ ଖଟିକି ଖାଉଛୁ, ଖାଇବୁ, କ'ଣ ଦରକାର? ତମେ ତାଙ୍କୁ ଜିତଉଛ, ତାଙ୍କ କଥା ମାଗିକି ଖାଇବୁ ତ ଖାଇବୁ, ଏମିତି ଲାଷ୍ଟକୁ ଏମିତି ଭିକ। ମୋତେ ତ ବିରକ୍ତ ଲାଗୁଛି ସରକାରଙ୍କ ଉପରେ, ଏତେ ମାନେ ମୋତେ ଚିଡ଼ା ଲାଗୁଛି, ମାନେ କିଛି ନାହିଁ। କ'ଣ ପାଇଁ ସେମାନେ ସବୁ କ'ଣ ମାଟି ତଳୁ ଜନ୍ମ, ମା ପେଟରୁ ଜନ୍ମ ହେଇଛନ୍ତି? ଆମେ କ'ଣ ଗଳି ପଡ଼ିଛୁ ଆକାଶରୁ? ଛି। ଆମେମାନେ ତ କେହି ଜେନେରାଲ କାଟାଗୋରୀର କହିନୁ କି ତାଙ୍କ ପାଇଁ କେବେ କିଛି କରନ୍ତୁନି। ନାଇଁ, ସେମାନଙ୍କ ପାଇଁ କିଛି କରନ୍ତୁ, ସେମାନେ ବି ଆଗକୁ ବଢ଼ନ୍ତୁ। ତା ମାନେ ନୁହେଁ ଜଣଙ୍କୁ ପୁରା ମାରିଦିଅନ୍ତୁ, ଆଉ ଜଣଙ୍କୁ ପୁରା ଆଗକୁ ନେଇଯାଆନ୍ତୁ। ଆମ ପାଇଁ ବି ତ କିଛି କରନ୍ତୁ। ଆମେ ବି ତ ଏମିତି କୋଟିପତି ଘର ନୁହଁ। ହଁ, ଯେଉଁମାନେ କୋଟିପତି ଥିବେ ସେମାନେ ହାତ ଗେଞ୍ଜା କି ଲକ୍ଷେ ଦେଢ଼ ଲକ୍ଷ କି କୋଟି କୋଟି ଟଙ୍କା ଖର୍ଚ୍ଚ କରି କରିପାରିବେ। ଆମ ପାଇଁ କିଛି ଫ୍ୟାସିଲିଟି ହିଁ ନାହିଁ। ହଁ, ଯଦି ଆଗକୁ କିଛି ଫ୍ୟାସିଲିଟି ବାହାରିବ, ତାହେଲେ ଗଭର୍ଣ୍ଣମେଣ୍ଟଙ୍କ ଟ୍ୟାଗ୍ ଲାଇନ୍ କ'ଣ ରହିବ ଜାଣିଛନ୍ତି? ଜେନେରାଲ ମୂଲିଆ ଯୋଜନା, ଯେଉଁଟାକି ବହୁତ ଜଲ୍ଦି ଇନୋଗ୍ରେସନ୍ ହେବାକୁ ଯାଉଛି ଆଉ ପ୍ରଚଳିତ ହେବାକୁ ଯାଉଛି। ଭାଗ ନେବେ ଯଦି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଷ୍ଟାର୍ଟ ହେଇଗଲାଣି। ଜୟ ଜଗନ୍ନାଥ।